ମୁଁ ମାଚ୍ୟୁରିଟି ଡିପୋଜିଟ୍ କରିଥିଲି, ମାଚ୍ୟୁରିଟି ହେଇଗଲାଣି 2 ବର୍ଷ ହେଲା, ଏପର୍ଯ୍ୟନ୍ତ ଦେଉନାହାନ୍ତି। 2-3 ବଣ୍ଡ ପେଣ୍ଡିଂ ହେଇ ପଡ଼ିଛି, ଆଉ କ'ଣ ପଇସା ଦେଉନାହାନ୍ତି। ଆଉ ନେଲାବେଳକୁ ନେଇଗଲେ, କିନ୍ତୁ ପଇସା ଦେଲାବେଳକୁ ଏମିତି କ'ଣ କରୁଛନ୍ତି କାହିଁକି? ହଁ, ମୁଁ ଏଜେଣ୍ଟକୁ କହିଥିଲି, ଏଜେଣ୍ଟ କହିଥିଲ ହବ ହବ ବୋଲି, କିନ୍ତୁ ଏପର୍ଯ୍ୟନ୍ତ ହେଲାନି। କିନ୍ତୁ ପ୍ରହସନ ଚଲେଇଛନ୍ତି ଏମାନେ ଏଠି ବସିକି। କେତେ ସମୟ ରଖିଥିଲେ ପଇସା, କେତେ ମେଚ୍ୟୁରିଟି ହେଇଥିଲା, ଭାଲ୍ୟୁ କେତେ? ଭାଲ୍ୟୁ ହେଉଛି 2 1.5 ଲକ୍ଷ ପାଖାପାଖି ଭାଲ୍ୟୁ। କେତେ ବର୍ଷ ହେଇଥିଲା ରଖିଥିଲେ, କେତେ ବର୍ଷ ପାଇଁ ରଖିଥିଲେ? 5.5 ବର୍ଷ। କମ୍ପାନୀ କମ୍ପାନୀ କହିଥିଲେ କ'ଣ କହିଥିଲେ ଆପଣ, କ'ଣ ମିଳିବ ବୋଲି ବେନିଫିଟ୍ କହିଥିଲେ? ସେ ଲେଖିଦେଇଛନ୍ତି ବଣ୍ଡରେ, ପୁରା କ୍ଲିଅର ଲେଖିଦେଇଛନ୍ତି କେତେ ମିଳିବ ବୋଲି, ବଣ୍ଡରେ ଲେଖିଦେଇଛନ୍ତି, କ୍ଲିଅର ଲେଖିଦେଇଛନ୍ତି ନା, ଅଲରେଡି ଲେଖିଦେଇଛନ୍ତି ଆମକୁ ଦବ, ମାନେ ମାଚ୍ୟୁରିଟି ହେଲା ପରେ ଦବା କଥା। ମାଚ୍ୟୁରିଟି ହେବାର କେତେ ବର୍ଷ ହେଲାଣି, ଆଉ ଟଙ୍କା କେତେ ହେଲାଣି ପାଇନା? ମାଚ୍ୟୁରିଟି ହାରାହାରି ହେଇଗଲାଣି, ଗୋଟାଏ 2 ବର୍ଷ ହେଲା, ଆଉ ଗୋଟାଏ 3-4 ମାସ ହେଲା, ଏମିତି ଚାଲିଛି। ଆଉ କ'ଣ ମାଚ୍ୟୁରିଟି ହେଇଗଲାଣି, ଏଇଟା ମାଚ୍ୟୁରିଟି ଅଛି, ଯେହେତୁ ଦେଇଛି ଆପଣଙ୍କୁ, କାହିଁ ଦେଉନାହାନ୍ତି? ସେ କହୁଛନ୍ତି ଫଣ୍ଡ ଆସିବ, କେଉଁଠୁ ଫଣ୍ଡ ଆସିବ ମୁଁ କିଛି ବୁଝିପାରୁନି, କି ଫଣ୍ଡ ଆସିବ କ'ଣ ଏମାନେ କରୁଛନ୍ତି ବସିକିରି, ଫଣ୍ଡ ଆସିବ ପଇସା ଦେବେ। ଆରେ ଫଣ୍ଡ ଆସିବ ସେତେବେଳେ କହିଲେନି, ଯେତେବେଳେ ନେଲେ ଆମେ ଫଣ୍ଡ ଆସିଲେ ପଇସା ଦେବୁ। କ'ଣ ଧରିକି ଆସିଛି ଆଜ୍ଞା? ବହୁତ ଦିନ ଧରିକି ଚଣ୍ଡୀ ଛକ ଅଫିସରେ କଟକର ଆମର ମୁଁ ଖୋଲିଛି ସାର୍, ପଇସା ରଖିଥିଲି। ସେ ଯେତେବେଳେ ପଇସା ଆଜ୍ଞା, ଆମ ଘର ପାଖରେ ଜଣେ ଏଜେଣ୍ଟ ପ୍ରିୟବ୍ରତ ପଣ୍ଡା, ତାଙ୍କ ପାଖରେ ସାମ୍ନାସାମ୍ନି ଘର, ତାଙ୍କ ବିଶ୍ୱାସରେ ଆମର LIC ପଇସା ଗୋଟେ ମ୍ୟାଚ୍ୟୁରିଟି ହେଲା, ରଖିଲୁ, କାହିଁ 2 ବର୍ଷ ରଖିବୁ, ଆମର ଝିଅ ବାହାଘର ଥିଲା ତାକୁ ରଖିଲୁ, ପୁଣି ଗୋଟେ ପଇସା ଆସିଲା ରଖିଲୁ, 3 କେପରେ 3 ଲକ୍ଷ 3 ଲକ୍ଷ 2 ଲକ୍ଷ 8 ଲକ୍ଷ ଟଙ୍କା 3 ରଖିଲୁ, ଯେଉଁଟାକି 2019 ମ୍ୟାଚ୍ୟୁରିଟି ହୋଇଯାଇଛି। ସେ ଏପର୍ଯ୍ୟନ୍ତ ପଇସା ଆମେ ପାଇପାରିଲୁନି କିଛି। ଅଫିସ ବାରମ୍ବାର ଗଲୁ, ଅଫିସ ଗଲେ ଜଣେ ମ୍ୟାନେଜର ଥିବେ, ସିଏ ଗୋଟେ ଟାଇମ୍ ଦେବେ, ଠିକ୍ ଅଛି ମୁଁ ଆସିଲି, ମୁଁ ବୁଝି, ମୋତେ ମାସେ ଟାଇମ୍ ଦିଅନ୍ତୁ, ମୁଁ କିଛି କରେଇଦେବି, ଆରେଞ୍ଜ କରି କରୁଛି ଫଣ୍ଡ କିଛି ମଗେଇକି। ତାପରେ ଗଲେ ଆଉ ଥରେ ଗଲେ ସିଏ ଆଉ ଗୋଟେ ଟାଇମ୍ ନେବେ, ତାପରେ ତୃତୀୟ ଥର ଗଲାବେଳକୁ ସିଏ ମ୍ୟାନେଜର ନଥିବେ, ଆଉ ଜଣେ ଚାର୍ଜରେ ବସିଛନ୍ତି। ସେଥିରେ କ'ଣ ନା, ମୁଁ ତ ଦାୟିତ୍ୱ ନେଲି, ସେ ବାବୁ ତ ଛାଡ଼ିଦେଲେ, ଏଇ ପ୍ରକାର ସେ ଆମର ସେ ଚାଲିଛି, ବିଭିନ୍ନ ପ୍ରକାର ହଁ ଠକି ଚାଲିଛନ୍ତି। 3-4 ମ୍ୟାନେଜର ଏଇ ସମୟରେ ବି ଚେଞ୍ଜ ହେଇଛନ୍ତି, ଏତିକି ଆମକୁ ସେମାନେ ନେଇକି ଆସିଛନ୍ତି ଯେ ଜୋନାଲ ଅଫିସରେ ଆମେ ଏଇ ଜିନିଷ ସିଏ ଆମକୁ ପ୍ରତିଶ୍ରୁତି ଦେଇକି ଆମକୁ ଡାକିକି ଆଣିଛନ୍ତି। ମୋର ନାଁ ଅମରେଶ୍ୱର ତ୍ରିପାଠୀ, ଆମେ ସାହାରା ମୁଁ ସାହାରା ଇଣ୍ଡିଆରେ ଦୀର୍ଘ ଦିନ ଧରି ଏଜେଣ୍ଟ ଥିଲି। ଆମର ସାହାରା ଇଣ୍ଡିଆରେ ଦୀର୍ଘ ଦିନ ହେଲାଣି ଲୋକଙ୍କର ଜମାରାଶି ମ୍ୟାଚ୍ୟୁରିଟି ହୋଇଯିବା ସତ୍ତ୍ୱେ ସାହାରା ଇଣ୍ଡିଆ ସମୟ ଗଡ଼େଇ ଗଡ଼େଇ ଚାଲିଛି, ଏବଂ ନ୍ୟୁଜ୍ ପେପରରେ ମଝିରେ ମଝିରେ ତଥା ଭିଡ଼ିଓ କ୍ଲିପ୍, ସାହାରାର ଯିଏ ମୁଖ୍ୟ ସୁବ୍ରତ ରାୟ ତାଙ୍କର ଭିଡ଼ିଓ କ୍ଲିପ୍ ଛାଡ଼ୁଛନ୍ତି ମଝିରେ ମଝିରେ, ଯେ ଆମେ ଏଇ ଡେଟ୍ ଭିତରେ ଦେବୁ, ଏତିକି ମାସ ଭିତରେ ଦେବୁ, ସେଇଟା 2015-16 ଏଇଭଳିଆ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। ଲୋକଙ୍କର ଯାହା ମ୍ୟାଚ୍ୟୁରିଟି ହେଉଛି ତାଙ୍କୁ ପଇସା ନ ଦେଇପାରି ତାକୁ ଆଉ ଗୋଟେ ସ୍କିମ୍ କି କନଭର୍ଟ କରୁଛନ୍ତି, ଏମିତି ଦୀର୍ଘ ଦିନ ହେଲାଣି ସାହାରାରେ ଏହିସବୁ ଜିନିଷ ଚାଲିଛି। ଜମାକାରୀମାନେ ପ୍ରଚୋଦିତ ହୋଇ ପ୍ରରୋଦିତ ହୋଇ କିଛି ଲୋକ କନ୍ଭିନ୍ସ ହୋଇକି ତାକୁ ଚେଞ୍ଜ କରୁଛନ୍ତି, ଆଉ 5 ବର୍ଷିଆ 2 ବର୍ଷିଆ 3 ବର୍ଷିଆ ଏମିତି ବିଭିନ୍ନ ସ୍କିମ୍ କି ବାଧ୍ୟ ହୋଇ ନେଉଛନ୍ତି। କିନ୍ତୁ ଏବେ ଲୋକଙ୍କର ଏଇ ଯେଉଁ କୋଭିଡ଼ ଚାଲିଛି, କୋଭିଡ଼ ସିଚୁଏସନ୍ ବିଷୟରେ ଚାଲିଛି, ଲୋକ ବର୍ତ୍ତମାନ ଅତି ଦୁର୍ବିଷହ ଅବସ୍ଥାରେ ସମୟ କରୁଛନ୍ତି, ଦୁଃଖ ଦୁର୍ଦ୍ଦଶାରେ ଅଛନ୍ତି। ଆଜ୍ଞା, ଓଡ଼ିଶାରେ ପ୍ରାୟ 2000 କୋଟିରୁ ଉର୍ଦ୍ଧ୍ୱ ଜମାରାଶି ବର୍ତ୍ତମାନ ପଡ଼ି ରହିଛି। ଆମର ହିସାବ ଅନୁସାରେ ସଂସ୍ଥା ତା'ର ଆକୁରେଟ୍ ଆପଣମାନଙ୍କୁ ଦେଇପାରିବ, କିନ୍ତୁ ଆମ ହିସାବରେ ଆମର ଦାବି ରଖିଛୁ, ବର୍ତ୍ତମାନ ସାହାରା ଗୋଟିଏ କଥା କହିକିରି ସମୟ ଗଡ଼େଇ ଚାଲିଛି, ଯେ ଆମର ସୁପ୍ରିମକୋର୍ଟରେ ସାହାରା ସେବି କେସ୍ ଚାଲି ଆମର 25,000 କୋଟି ଟଙ୍କା ପାଖାପାଖି ପଡ଼ି ରହିଛି, ଆମେ ଲୋକଙ୍କୁ ପାରୁନୁ। ଆମର ସରକାର, ଉଭୟ ରାଜ୍ୟ ସରକାର, କେନ୍ଦ୍ର ସରକାର, ସାହାରା କର୍ତ୍ତୃପକ୍ଷଙ୍କୁ ଜଣାଇ ଦେଉଛୁ, ଏଭଳି ମିଛ କହିବା ଛାଡ଼ି ଦିଅନ୍ତୁ, କାହିଁକିନା ଆମର ଯେଉଁ ଜମାକର୍ତ୍ତାଙ୍କର ମ୍ୟାଚ୍ୟୁରିଟି ବର୍ତ୍ତମାନ ହେଉଛି ସେଇଟା ମଲ୍ଟିଷ୍ଟେଟ୍ କ୍ରେଡ଼ିଟ୍ କୋଅପରେଟିଭ ସୋସାଇଟି ଅଣ୍ଡର୍ରେ ସେ ସ୍କିମ୍ ଗୁଡ଼ାକ ରହିଛି, ଯାହା ସହିତ ମାନ୍ୟବର ସୁପ୍ରିମକୋର୍ଟର ଚାଲିଥିବା ସାହାରା ସେବି କେସ୍ର କୌଣସି କାଣିଚାଏ ସମ୍ପର୍କ ଆଜ୍ଞା ନାହିଁ। ଆଜ୍ଞା, ଆମେ ଅର୍ଥନୈତିକ ଅପରାଧ ଶାଖାଙ୍କୁ ଯାଇଥିଲୁ, ଆମେ କଟକ କଲେକ୍ଟର ମହୋଦୟଙ୍କୁ ଦେଖା କରିଥିଲୁ, ସିଏ ଗୋଟେ ଚିଠି ଫରୱାର୍ଡ଼ କରିଥିଲେ ଇଓଡବ୍ଲୁଙ୍କ ପାଖକୁ, ଆମେ ଇଓଡବ୍ଲୁଙ୍କ ପାଖକୁ ଯାଇଥିଲୁ, ଇଓଡବ୍ଲୁକୁ ଦେଖା କଲୁ, ଆମେ ଦେଖା କଲା ପରେ ସିଏ ଆମକୁ କହିଲେ ଯେ ଆମେ ଆକୁ ସେଣ୍ଟରକୁ ଲେଖିକିରି ପଠାଇଦେବୁ, କେବଳ ଏତିକି ପ୍ରତିଶ୍ରୁତି ଆଜ୍ଞା ଆମେ ଇଓଡବ୍ଲୁଙ୍କ ପାଖକୁ ପାଇଛୁ। ଆଜ୍ଞା, ଦିଆ ହେଇଛି ଆମର ଲିଖିତ ଅଭିଯୋଗ 2019 ଆମର ଦେଇଛନ୍ତି, ବହୁତ ବ୍ରହ୍ମପୁରରେ ଥିବା କାର୍ଯ୍ୟକର୍ତ୍ତା, ଆମେ ମଧ୍ୟ ଯାଇକିରି ଦେଖା କରିଦେଇଛୁ, ଏବଂ ସିଏ କହିଛନ୍ତି ଯେ ଆମେ ତାକୁ ସେଣ୍ଟରକୁ ପଠାଇଦେବୁ, ଆମର କିଛି କରିବାର ନାହିଁ, ଆମେ ସେଣ୍ଟରକୁ ପଠାଇଦେବୁ।